ଗୁନୁଟା ମୋର ତୋରି ଭଳିଆ ଗୁନିଲି ହେଇଛନ୍ତି ଲୋ। ଦେଖି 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 ଦିଟା ଦେଇଛୁ। ଦେଖା ଟିକେ ମୁଁ ଟିକେ ଦେଖେ ଟିକେ ବୋଲୋ। ଆଉ ଗୋଟେ ଦେଖା ଟିକେ ଏଇଲୋ ଦିଟା ନା ଆଉ ଦେଇଛୁ ଆଉ ଦେଇଛୁ ଆଉ ଦେଇଛୁ ଦେଖିଲି କିଏ ଦେଖିଲି ନାଇଁଲୋ କାମୁଡ଼ି ମୋତେ ଡର ମାରୁଛି। ଯା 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 ମୋ ଲକ୍ଷ୍ମୀ ହେଇଛନ୍ତି ଆଜି ଗୁରୁବାର। ଆଜି ମାଣ ବସିଲା ଲକ୍ଷ୍ମୀ ହେଇଛନ୍ତି ଆଜି ମୋର ଘରେ। ମା ଲକ୍ଷ୍ମୀ ଆସିଛନ୍ତି। ଚୁନ୍ଦଲି ହେଇଛନ୍ତି। ହଉ ଥା